ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ ଜଣାଉଛି ଲୁପ୍ସରେ ବ୍ଲଗ୍ ଚ୍ୟାନେଲକୁ। ଆଜି ଗୋଟେ ବଢ଼ିଆ ଚିଲି ପଣସ ରେସିପି ବନେଇବା। ସେଇଟା ଏକଦମ ଚିକେନ୍ ଭଳିଆ ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଫ୍ରେଶ୍ ପଣସ ନେଇଛି, ତାକୁ ମୁଁ ଛୁରୀରେ କାଟୁଛି। କାଟିବା ପୂର୍ବରୁ ଛୁରୀରେ ତେଲ ଆଉ ମୋ ହାତରେ ତେଲ ଲଗେଇଛି, କାହିଁକି ନା ପଣସରେ ବାହାରୁଥିବା ଅଠା ଆଉ ଲାଗିବନି ମୋ ହାତରେ, ଅତି ସହଜରେ ବି କାଟି ହୋଇଯିବ। ଏଇଭଳି ମୁଁ ପିସ୍ ପିସ୍ କରି ପଣସ କାଟି ନେଇଛି। ଆଉ ଚାଲନ୍ତୁ ତାକୁ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଧୋଇଦେବା। ଆଉ ମୋର ଏଇଠି ହଳଦୀ ପକାଇକି ମୁଁ ତାକୁ ବହୁତ ଭଲ ଭାବରେ ଧୋଇଦେଲି। ଚାଲନ୍ତୁ ଛାଙ୍କିକି ୟାରୁ ପାଣି ଟିକେ ବାହାର କରିଦେବା। ପାଣି ବାହାର କରିସାରିଲା ପରେ ମୁଁ ଏଠି କିଛି ତେଲ ଆଡ଼୍ କରିଛି। ଏଟାକୁ ସୋରିଷ ତେଲ ମୁଁ ନେଇଛି। ତାପରେ ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଆଡ଼୍ କରିକି ଗୋଳେଇ ଦେବେ। ତାପରେ ମୁଁ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପକାଉଛି, କାହିଁକି ନା ଆମକୁ ଚିଲି ପଣସ କରିବାର ଅଛି। ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାପରେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇକି ମ୍ୟାରିନେଟ୍ ପାଇଁ 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। ମୁଁ ଏଠି ନେଇଛି ବଡ଼ ସାଇଜ୍ର 2ଟା ପିଆଜ ଆଉ ଗୋଟେ କ୍ୟାପ୍ସିକମ୍ ଆଉ 2ଟା ଟମାଟୋ ନେଇଛି। ଏଇଭଳି ସେପ୍ରେ ମୁଁ ଯେମିତି କାଟୁଛି, ଆପଣ କାଟିବେ, କାହିଁକି ନା ଚିଲି ଆଇଟମ୍ରେ ଭଲ ଭାବରେ ନ କାଟିଲେ ସେଇଟା ଚିଲି ଆଇଟମ୍ ଭଳି ଲାଗିବନି। ମୋର ଏଠି କଟା ବି ସବୁ ସରିଗଲା। ଚାଲନ୍ତୁ ଆମେ ରେଡ଼ି କରିବା। ମୁଁ ଏଠି ୟୁଜ୍ କରିଛି ରିଫାଇଣ୍ଡ ଅଏଲ୍ ପଣସକୁ ଛାଣିବା ପାଇଁ। ପଣସ ଛଣା ରେଡ଼ି ହୋଇସାରିଲା ପରେ ତାପରେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇକି ସେଥିରେ 5ରୁ 6ଟା ଗୋଲମରିଚ, କିଛି ଛୋଟ ଛୋଟ ପିସ୍ରେ କାଟିଥିଲି ଅଦା, ତାକୁ ବି ମୁଁ ୟୁଜ୍ କରିଛି ଆଉ ରସୁଣ ବି କିଛି ନେଇଛି। 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେ ପର୍ଯ୍ୟନ୍ତ ଟିକେ ରେଡ଼୍ କଲର୍ ନ ଆସିଛି। ତାପରେ କ'ଣ କରିବେ ନା କଟା ହେଇଥିବା କ୍ୟାପ୍ସିକମ୍, ଟମାଟୋ, ପିଆଜ ପକାଇବେ। ପିଆଜ ପକାଇ ସାରିଲା ପରେ ଲୁଣ ଆଉ କିଛି ଭୃସଙ୍ଗ ପତ୍ର ମୁଁ ନେଇକି ତାକୁ ଭଲ ଭାବରେ ଏଠି ଗୋଳେଇ ଦେଉଛି। ମୋର ପିଆଜ, କ୍ୟାପ୍ସିକମ୍, ଟମାଟୋ ହୋଇଗଲାଣି। ଚାଲନ୍ତୁ, ବେଶୀ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା ନାହିଁ, କାରଣ ବେଶୀ ସମୟ ସିଝିଲେ ସେଟା ଭଲ ଲାଗିବନି। ତାପରେ ମୁଁ ଏଠି ନେଇଛି 2ଟା କଞ୍ଚା ଲଙ୍କା, ତାକୁ କାଟିକି ମୁଁ ପକାଉଛି। ଆଉ ହାଫ୍ କପ୍ ନେଉଛି ସୋୟା ସସ୍, ହାଫ୍ କପ୍ ନେଉଛି ଚିଲି ସସ୍ ଆଉ ଗୋଟେ କପ୍ ନେଉଛି ଟମାଟୋ ସସ୍। ଆପଣ ଚାହିଁଲେ 1ରୁ 2 କପ୍ ବି ନେଇପାରିବେ। ଛଣା ଯାଇଥିବା ପଣସକୁ ଏବେ ମୁଁ ଆଡ଼୍ କରିବି ଆଉ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବେ ଆଉ 3ରୁ 5 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ସସ୍ ସବୁ ତା ଭିତରକୁ ଯାଇସାରିଲା ପରେ କ'ଣ କରିବେ ନା ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ତାହେଲେ କର୍ଣ୍ଣଫ୍ଲୋର୍ ପାଣି ବି ଆଡ଼୍ କରିପାରିବେ। ମୁଁ ମୋର ଏଠି ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇକି ତାକୁ ମୁଁ ଆଡ଼୍ କରୁଛି। ଆଉ ଆପଣ ଆଡ଼୍ କରିସାରିଲା ପରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ମୋର ରେଡ଼ି ହେଇଯାଇଛି ଚିଲି ପଣସ। ଚାଲନ୍ତୁ ତାକୁ ଆମେ ସର୍ଭ କରିବା। ଆପଣ ଦେଖିପାରୁଥିବେ କେମିତି ଲାଗୁଛି। ପୁରା ଚିକେନ୍, ଚିଲି ଚିକେନ୍ର ଟେଷ୍ଟ ଭଳି ହିଁ ଲାଗିବ। ଆପଣ ଥରେ ବନାନ୍ତୁ ଘରେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଚିଲି ପଣସ ଆପଣଙ୍କୁ କେମିତି ଲାଗିଲା। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଜୟ ଜଗନ୍ନାଥ।